ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଆଜି ବିଲ ଆଡ଼କୁ ଟିକେ ଆସିଛି। ଆଉ ତ ବିଲରେ ଆମର ଅଣ୍ଡିଆ ମାଇ ଚାଷ ହେଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଅଣ୍ଡିଆ ମାଇ ଚାଷ କରିବା ପାଇଁ କି କେମିତିକା ଚାଷ ହେଉଛି, ଯେଉଁଟା ମେଲ୍ ଫିମେଲ୍ କହୁଛନ୍ତି, ହାଇବ୍ରିଡ଼ ଧାନ, ତ ଟୋଟାଲି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଏଇ ଭିଡ଼ିଓରେ ଯଦି ମୋର 100 ସବସ୍କ୍ରାଇବର ହେଇଯାଉଛି, ତାହେଲେ ମୁଁ ଟୋଟାଲି ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣେଇବି କେମିତି ଅଣ୍ଡିଆ ମାଇ ଚାଷ କରାହେଉଛି, ତାର ଫୁଲ୍ ପ୍ରୋସେସ୍ କ'ଣ। ତ ଆମର ଅଲରେଡ଼ି 3 ଦିନ ହେଇଗଲାଣି, ବିଲ ରୁଆ ସରିଗଲାଣି। ଦେଖିବା କେମିତିଆ କ'ଣ ରୁଆ ଯାଉଛି। ତ ଟୋଟାଲି ଫୁଲ୍ ଏଇଟା ଗୋଟେ କଣ୍ଟେଣ୍ଟ ରହିବ, ଅପ୍ ଟୁ ବିଲ ରୁଆ ପାଖରୁ ଧାନ କଟା ପର୍ଯ୍ୟନ୍ତ କେମିତିକା କଲ୍ଟିଭେସନ୍ ହେଉଛି, କେମିତିକା ଆଉ ଧାନ କେତେ ଆମାଉଣ୍ଟର ଆସୁଛି, ପ୍ରଫିଟ୍ କ'ଣ ସେଥିରେ, ସବୁ ମୁଁ କହିବି ଟୋଟାଲି ଡିଟେଲ୍ ଆଗକୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦେଖିବା ଏବେ କେମିତିକା ରୁଆ ଯାଇଛି ଆଉ ରୁଆର ପ୍ରୋସେସଟା କ'ଣ କ'ଣ ରହିଛି। ଚାଲନ୍ତୁ। ତ ଅଲରେଡ଼ି ମୁଁ ବିଲ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଟୋଟାଲି ଏତିକ ଏରିଆ ଆମର ମେଲ୍ ଫିମେଲ୍ ବା ଅଣ୍ଡିଆ ମାଇ ଯେଉଁଟା କହୁଛନ୍ତି, ହାଇବ୍ରିଡ଼ ଧାନ, ସେଇଟାକୁ ଚାଷ କରାହେଇଛି। ଆଉ ଗୋଟେ ସପ୍ତାହ ଆଗରୁ ଆମର ରୁଆ ଯାଇଥିଲା, ଅଣ୍ଡିଆ ଧାନ ଗୁଡ଼ିକ ରୁଆ ଯାଇଥିଲା। ତାପରେ ରୁଆ ଯାଇଛି ତାଙ୍କ ମଝିରେ। ଦେଖନ୍ତୁ, ଏ ଯେ ଲାଇନ୍ ଗୁଡ଼ାକ ଦେଖାଯାଉଛି, ଟିକେ ବଡ଼ ହେଇଗଲାଣି, ସେଗୁଡ଼ା ସବୁ ଅଣ୍ଡିଆ ଧାନ ରୁଆ ଯାଇଥିଲା। ଆଉ ତାଙ୍କ ମଝିରେ ଯେଉଁ ଗ୍ୟାପ୍ସ ଥିଲା, ତାକୁ ଗ୍ୟାପ୍ସ ରଖା ହେଇଥିଲା। ତାପରେ ସେଗୁଡ଼ିକ ମାଇ ଧାନ ସବୁ ଚାଷ କରାହେଇଛି। ଆଉ ଗୋଟେ ଗୋଟେ ଗଛ ମାତ୍ର ପୋତା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇ ଦେଖାଉଛି। ଦେଖନ୍ତୁ, କେତେ ଫାଙ୍କା ରୁଆଯାଇଛି। ଆଉ ଧାନ କେମିତିକା ତ ହେଉଛି, ଆପଣମାନେ ଜାଣିଥିବେ। ତ ମୁଁ ପ୍ରଥମରୁ କହିଛି, ଟୋଟାଲି କଣ୍ଟେଣ୍ଟ ରହିବ ଏଥିରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଗକୁ ଯିବା। ଆଗରେ ବି କିଛି ରୁଆଯାଇଛି, ଯାହାକି ଟିକେ ଆଗରୁ ରୁଆଯାଇଥିଲା, ସେଗୁଡ଼ିକୁ ଦେଖିବେ ଆପଣ। ତ ଆପଣମାନେ ତ ଦେଖୁଥିଲେ କେମିତିକା ରୁଆଯାଇଛି, ଆପଣଙ୍କୁ ଦେଖିଲେ। ଏଥିରେ ଗୋଟେ ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ ରହିବ, ବିଲକୁ ପରିଷ୍କାର ରଖିବା ପାଇଁ ପଡ଼ିବ। ଆଉ ଗୋଟେ ବି ଯେମିତି ଅପରିଷ୍କାର କିମ୍ବା ଅନାବନା ଗଛ ବିଲରେ ନ ରୁହେ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଏମାନଙ୍କୁ ଟ୍ରିଟମେଣ୍ଟ ପୁରା କ୍ଲିୟରଲି ନେବା ପାଇଁ ପଡ଼ିବ। ଯେମିତିକା ଆଉ ଭେନାମି ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଲାଇକ୍ ସେମିତିକା ପୁରା ଏମାନଙ୍କୁ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ବିଲକୁ ଦେଖିବା ପାଇଁ ପଡ଼ିବ, କ'ଣ ରୋଗ ଲାଗିଛି କି ନାହିଁ, କେମିତିକା ଗଛ ଗ୍ରୋଥ୍ କରୁଛି, ଚେର କେମିତିଆ ପରିମାଣରେ ଦେଉଛି। ଆଉ ତା ପାଇଁ ମଧ୍ୟ ପ୍ରୋସେସ୍ ରହିଛି, କ'ଣ କ'ଣ ମେଡ଼ିସିନ୍ ଲାଗିବ, ସେ ମେଡ଼ିସିନ୍ ମଧ୍ୟ ଆପଣ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ମୁଁ ସେ ମେଡ଼ିସିନ୍ ବିଷୟରେ ବି ଆପଣଙ୍କୁ କହିଦେବି, କିଛି ଅସୁବିଧା ନାହିଁ। ଆଉ ଦେଖୁଥିଲେ ତ, ଦେଖନ୍ତୁ, ଏମିତିକା ଦେଖାଯାଉନି କିଛି ବିଲରେ ଚାଷ ହେଇଛି ବୋଲି, କିନ୍ତୁ ଆପଣମାନେ ତ ଦେଖୁଥିଲେ ବିଲ ରୁଆ ସରିଯାଇଛି। ପାଖାପାଖି ଆଉ 3-4 ମାଣ ଏଠି ଆମର ରୁଆ ସରିଯାଇଛି। ଆଉ ନେକ୍ସଟ ୟା ପରର ଷ୍ଟେପ୍ କ'ଣ, ମୁଁ ପୁଣି ଆଗ ଭିଡ଼ିଓରେ ଦେଖେଇବି। ତ ଆଉ ଗୋଟେ ବିଲ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆଉ ଅଣ୍ଡିଆ ଗଛ ଗୁଡ଼ିକ ଖାଲି ରୁଆ ଯାଇଛି। ଆଉ ଫିମେଲ୍ ଗଛ, ଯେଉଁଟା ମାଇ ଗଛ କହୁଛନ୍ତି, ସେଟାକୁ ଏତେ ପର୍ଯ୍ୟନ୍ତ ରୁଆଯାଇ ନାହିଁ। ଆଉ ୟା ଟାଇମ୍ ହେଲା ପରେ ତାଙ୍କର ଗୋଟେ ପ୍ରୋସେସ୍ ଅଛି, ଗୋଟେ ଟାଇମ୍ ପିରିୟଡ଼ ଅଛି। ସେଇ ଟାଇମ୍ ପିରିୟଡ଼ ଭିତରେ ତାକୁ ଚାଷ କରିବା ପାଇଁ, ଲଗେଇବା ପାଇଁ ପଡ଼ିବ। ତ ସେଥିପାଇଁ ଅଣ୍ଡିଆ ଗଛ ଲଗେଇଲା ପରେ, ଦେଖନ୍ତୁ, ବିଲ ଆମର ସେପଟେ ବଛା ଚାଲିଛି। କାହିଁକିନା ମୁଁ କହିଥିଲି ଆପଣଙ୍କୁ ଯେ କୌଣସି ଅନାବନା ଗଛ ବିଲରେ ରହିବନି। ତେଣୁ ଏଥିରେ ଲେବରିଂ ହାର୍ଡ଼ ରହିବ, ଟିକେ କଷ୍ଟ ରହିବ, ନିଜକୁ ଖଟିବା ପାଇଁ ପଡ଼ିବ ଏଥିରେ। ଆଉ ଟୋଟାଲି ସବୁ ପ୍ରୋସେସ୍ ଯାହା ବି ଆପଣ ଚାହୁଁଛନ୍ତି ଯେ କେମିତିକା ବିହନ ପାଇବେ, କେମିତିକା ଚାଷ କରିବେ, ତ ସେସବୁ ଆପଣ ଟୋଟାଲି ସବୁ କମ୍ପାନୀ ପାଖରୁ ଆପଣଙ୍କୁ ମିଳିଯିବ। ବିହନଠୁ ଆରମ୍ଭ କରିକି ଆଉ ଜମିର କର, ପାଣି ଖର୍ଚ୍ଚ କି ଏଟସେଟ୍ରା, ଯାହା ମେଡ଼ିସିନ ଫେଡ଼ିସିନ ସବୁ ବି ଟୋଟାଲି କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆପଣଙ୍କ କାମ କେବଳ ଆପଣଙ୍କର ଲ୍ୟାଣ୍ଡ ରହିବ, ଆଉ ତା ଛଡ଼ା ଆପଣ ଟ୍ରିଟମେଣ୍ଟ ନେବେ। ଯେଭଳି ଟ୍ରିଟମେଣ୍ଟ ନେବେ, ସେଇଭଳି ଆପଣ ଇନକ୍ରିଜ୍ କରିବେ, ସେଇଭଳି ଆପଣଙ୍କର ଧାନର କ୍ୱାଲିଟି ମଧ୍ୟ ରହିବ। ଆଉ ସେ କ୍ୱାଲିଟି ନେଇକି ସେମାନେ ଧାନକୁ ସେମାନେ କିଣିବେ। ଯେଉଁମାନେ ଆପଣଙ୍କୁ ଚାଷ କରିବା ପାଇଁ ଦେଉଛନ୍ତି, ସେମାନେ ହିଁ ସେ ଧାନକୁ କିଣିବେ, କାହିଁକିନା ସେ ଧାନ ସଂକରୀକରଣ ହେବ, ବିହନ ପାଇଁ ସେ ଧାନ ଯାଉଛି। ଆଉ ନେକ୍ସଟ ବ୍ଲଗ୍ରେ ଜାଣିବା, ନେକ୍ସଟ ଭିଡ଼ିଓରେ ଜାଣିବା ଆଉ କ'ଣ କ'ଣ ଏ ବିଲରେ କ'ଣ କ'ଣ ପ୍ରୋସେସ୍ ହେଉଛି, କେମିତିଆ କ'ଣ ଚାଷ କରାହେଉଛି। ତ ରହିଲି, ଜୟ ଜଗନ୍ନାଥ।